ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହଉ। ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଅନୁଗ୍ରହ, ତାଙ୍କର ବିବିଧ ଦୟା ସକାଶୁ ଆମେମାନେ ବିନଷ୍ଟ ନ ହୋଇ ଏକ ସୁନ୍ଦର ଦିନ ପାଇ, ଏଇ ଦିନ ପାଇଁ ପ୍ରଭୁଙ୍କର ଯେଉଁ ପ୍ରତିଜ୍ଞା ଅଛି, ସେ ପ୍ରତିଜ୍ଞା ବାକ୍ୟକୁ ଶୁଣିବା ପାଇଁ ପ୍ରଭୁ ଆସି ଆମମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କ ଜୀବନରେ ପରମେଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ପ୍ରଭୁ ଏ ବାକ୍ୟ ଆପଣଙ୍କ ଜୀବନରେ କଥା ହେଉଛନ୍ତି ପରମେଶ୍ୱର। ମୁଁ ବିଶ୍ୱାସ କରେ, ଯେଉଁମାନଙ୍କ ସହିତ ପ୍ରଭୁ କଥା ହେଉଛନ୍ତି, ସେମାନଙ୍କର ଜୀବନକୁ ପ୍ରଭୁଙ୍କଠାରେ ନିଜକୁ ସମର୍ପଣ କରନ୍ତୁ। ଆଉ ଯେତେବେଳେ ବି ଆପଣ ବାକ୍ୟ ଶୁଣିବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ଆପଣ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କର ବାକ୍ୟକୁ ପଠନ କରନ୍ତୁ ଆଉ ପ୍ରଭୁଙ୍କ ଠାରେ ମାଗନ୍ତୁ ସେ ପ୍ରଭୁ ଆଜି ମୋ ପାଇଁ କ'ଣ ପ୍ରତିଜ୍ଞା ରଖିଛନ୍ତି, ଆଜି ଦିନ ପାଇଁ ମୋର ପରିସ୍ଥିତି ବିଷୟକୁ ପ୍ରଭୁ କ'ଣ ମୋର ସହିତ କଥା ହେବେ। ଆଉ ସେଇ ବିଷୟ ନିଜର ହୃଦୟ ମଧ୍ୟରେ ବିଶ୍ୱାସ କରି ଏଇ ୟୁଟ୍ୟୁବ ଚ୍ୟାନେଲକୁ ଆପଣ ଲଗାନ୍ତୁ ଆଉ ଶୁଣନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ, ସ୍ପଷ୍ଟ ଭାବରେ ଆପଣଙ୍କ ଜୀବନରେ ପ୍ରଭୁ କଥା କହିବେ। ସେଥିପାଇଁ ପ୍ରଭୁଙ୍କ ଧନ୍ୟବାଦ ହଉ। ପ୍ରଭୁ ପ୍ରତ୍ୟେକ ଦିନ ଆଉ ତାଙ୍କର ବାକ୍ୟକୁ ଶୁଣିବା ପାଇଁ ପ୍ରଭୁ ସୁଯୋଗ ଦେଉଛନ୍ତି। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଆସନ୍ତୁ, ଆଜି ପ୍ରଭୁ ଯେଉଁ ବିଷୟ, ଯେଉଁ ପ୍ରତିଜ୍ଞା ରଖିଛନ୍ତି, ତାର ଅପେକ୍ଷାରେ ଆପଣ ଅଛନ୍ତି କି? ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ସହିତ କଥା ହେବେ। ଆପଣଙ୍କ ପାଖରେ ବାଇବେଲ ଥିଲେ ଖୋଲନ୍ତୁ ଗୀତ ସଂହିତା 145ର 14 ପଦ। ଗୀତ ସଂହିତା 145ର 14 ପଦ। ସଦାପ୍ରଭୁ ସମସ୍ତ ପଡ଼ିବା ଲୋକଙ୍କୁ ଧରି ରଖନ୍ତି ଓ ନଇଁ ପଡ଼ିବା ଲୋକକୁ ଉଠାନ୍ତି। ହାଲେଲୁୟା। ସଦାପ୍ରଭୁ କଣ କରନ୍ତି, ଏଇ ଜାଗାରେ ଆମେ ଦେଖିପାରୁଛୁ। ଯେଉଁ ସଦାପ୍ରଭୁଙ୍କର ସେବା କରୁଛୁ, ଯେଉଁ ସଦାପ୍ରଭୁଙ୍କର ପ୍ରଶଂସା କରୁଛୁ, ଯେଉଁ ସଦାପ୍ରଭୁଙ୍କର ମହିମା କରୁଛୁ, ଆଉ ସେଇ ସଦାପ୍ରଭୁ ଆଜି ଆପଣଙ୍କ ଜୀବନରେ କଣ କରନ୍ତି, ଏଇ ଜାଗାରେ ଆମେ ଦେଖୁଛୁ। ସଦାପ୍ରଭୁ ଆଜି ପ୍ରତିଜ୍ଞା ଦଉଛନ୍ତି ଯେ ସମସ୍ତ ପଡ଼ିବା ଲୋକଙ୍କୁ ସେ କଣ କରନ୍ତି? ଧରି ରଖନ୍ତି। ଯଦି ସଦାପ୍ରଭୁ କୌଣସି ମନୁଷ୍ୟକୁ ଛାଡ଼ି ଦିଅନ୍ତି, ତାର ବିନଷ୍ଟ ହେଇଯିବ, ତାର ଧ୍ୱଂସ ହେଇଯିବ। ଆଜି ଆପଣ ବଞ୍ଚିଛନ୍ତି, ଆଜି ଆପଣ ସୁରକ୍ଷା ରହିଛନ୍ତି, ତାର ଗୋଟେ କେବଳ ସଦାପ୍ରଭୁ ଆପଣ କଣ କରିଛନ୍ତି? ଧରି ରଖିଛନ୍ତି। ହେଲେ ବି ଆଜି ଅନେକ ଲୋକ ଅନେକ ପରିସ୍ଥିତିରେ ସେମାନେ ପଡ଼ି ଯାଉଛନ୍ତି। ଯେତେବେଳେ ଜଣେ ଲୋକ ପଡ଼ିଯାଏ, ତାକୁ ବହୁତ ଆଘାତ ଲାଗିଥାଏ। ଯିଏ ବି ପଡ଼ିଯାଏ, ଆପଣ ତାକୁ ପଚାରନ୍ତୁ, ତାକୁ ବହୁତ ଆଘାତ, ବହୁତ ଯନ୍ତ୍ରଣା ଲାଗିଥାଏ। ସେଥିପାଇଁ ସଦାପ୍ରଭୁ ଆଜି ଯୋଉ ପ୍ରତିଜ୍ଞା ଦଉଛନ୍ତି, ପଡ଼ିବା ଲୋକକୁ ସେ କଣ କରନ୍ତି? ଧରି ରଖନ୍ତି। ମୋର ପ୍ରିୟ ଭଉଣୀ, ଆପଣ ଆତ୍ମିକରେ ଆଜି ପଡ଼ି ଯାଇଛନ୍ତି କି? ଆତ୍ମିକ ବିଷୟରେ ତଳେ ପଡ଼ି ଯାଇଛନ୍ତି କି? ପ୍ରିୟ ଭାଇ, ଆଜି ଆପଣ ଯେଉଁ ଚାକିରି କରୁଥିଲେ, ସେଇ ଚାକିରି କ୍ଷେତ୍ରରେ ଆପଣ ଆଜି ପଡ଼ି ଯାଇଛନ୍ତି କି? ଅନେକ ପ୍ରକାର ପରିସ୍ଥିତିରେ ନିଜର ପରିବାରରେ ଆପଣ ପଡ଼ି ଯାଇଛନ୍ତି କି? ଏ ପ୍ରକାର ଅନେକ ସମସ୍ୟାରେ ଆଜି ଆପଣ ପଡ଼ି ଯାଇଛନ୍ତି କି? ଯଦି ଏଇ ପ୍ରକାର ପରିସ୍ଥିତିରେ ଅଛନ୍ତି, ତାହେଲେ ପ୍ରଭୁଙ୍କୁ ପିତରଙ୍କ ପରି କୁହନ୍ତୁ, "ହେ ପ୍ରଭୁ, ମୋତେ ଦୟା କର।" ଯେତେବେଳେ ପିତର ଜଳରେ ବୁଡ଼ିବା ପାଇଁ ଯାଉଛି, ଯେତେବେଳେ ସମୁଦ୍ରର ଝଡ଼ ତୋଫାନକୁ ଦେଖି ଯେତେବେଳେ ପିତର ଭୟଭୀତ ହଉଛି, ସେଇ ସମୟରେ ପିତର କଣ ହେବା ପାଇଁ ଯାଉଛି? ଯେତେବେଳେ ବୁଡ଼ିବା ପାଇଁ ଯାଉଛି, ସେଇ ସମୟରେ ଯୀଶୁ ଖ୍ରୀଷ୍ଟ ତାର ହସ୍ତକୁ ଧରି କଣ କରୁଛନ୍ତି? ଉଠାଉଛନ୍ତି। ଠିକ ତଦ୍ରୂପ ଆଜି ଆପଣଙ୍କର ପରିସ୍ଥିତି ବି ଏଇ ପ୍ରକାର ଅଟେ କି? ଆଜି ଏଇ ପ୍ରକାର ଅନେକ ସ୍ଥାନରେ ପଡ଼ି ଯାଉଛନ୍ତି କି? ପ୍ରଭୁଙ୍କୁ କୁହନ୍ତୁ, "ପ୍ରଭୁ, ମୋତେ ଧରନ୍ତୁ, ପ୍ରଭୁ, ମୋତେ ଧରି ଆଗକୁ କଢାନ୍ତୁ" ବୋଲି ପ୍ରଭୁଙ୍କୁ କୁହନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆଜି ଯୋଉ ପ୍ରତିଜ୍ଞା ଦଉଛନ୍ତି, ସେ ପଡ଼ିବା ଲୋକଙ୍କୁ କଣ କରନ୍ତି? ଧରି କରି ରଖନ୍ତି। ଆଜି ଆପଣ କୋଉ ବିଷୟରେ ପଡ଼ି ଯାଉଛନ୍ତି? କୋଉ ପାପରେ ଆଜି ଆପଣ ପଡ଼ି ଯାଉଛନ୍ତି? ପ୍ରଭୁଙ୍କୁ ହୃଦୟ ଖୋଲା କରି କୁହନ୍ତୁ, "ପ୍ରଭୁ, ମୁଁ ଏଇ ବିଷୟରେ ପଡ଼ି ଯାଉଛି, ପ୍ରଭୁ, ମୋତେ ଧରନ୍ତୁ।" ଆପଣ ଗୋଟେ ଛୋଟ ଆଉ ଅନେକ ପ୍ରକାର ଜଗତରେ ପାପ ଚାଲିଛି। ସେଇ ଛୋଟ ପାପରେ, ଗୋଟେ ସିଗାରେଟରେ ଆପଣ ପଡ଼ି ଯାଉଛନ୍ତି କି? ଆଜି ପାନ ଗୁଟକା ଖାଇବାରେ ପଡ଼ି ଯାଉଛନ୍ତି କି? ଗୋଟେ ଗ୍ଲାସ ମଦ ପିଇବାରେ ପଡ଼ି ଯାଉଛନ୍ତି କି? ଏଇ ସବୁଠାରୁ ରକ୍ଷା ପାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ନିଜର ହସ୍ତକୁ କାହାକୁ ଦିଅନ୍ତୁ? ସଦାପ୍ରଭୁଙ୍କୁ ଦିଅନ୍ତୁ। ସେ ଆପଣଙ୍କୁ ଧରି ରଖିବେ। ଆପଣ ବାରମ୍ବାର ଋଣଗ୍ରସ୍ତରେ ପଡ଼ି ଯାଉଛନ୍ତି କି? ଆପଣ ବାରମ୍ବାର ଋଣଗ୍ରସ୍ତରେ ଅଛନ୍ତି କି? ସଦାପ୍ରଭୁ ଆଜି ପ୍ରତିଜ୍ଞା ଦଉଛନ୍ତି, ସେଇ ପ୍ରକାର ସ୍ଥାନରେ ପଡ଼ିବା ଲୋକକୁ ସେ କଣ କରନ୍ତି? ଧରି କରି ରଖନ୍ତି, ଯେ ପ୍ରକାର ସେ ପରିସ୍ଥିତିରେ ସିଏ ନ ପଡ଼ିବ। ସେଥିପାଇଁ ସଦାପ୍ରଭୁ କ'ଣ କରନ୍ତି? ଆପଣଙ୍କୁ ଧରି କରି ସିଏ ରଖନ୍ତି। ସେ ଆପଣଙ୍କୁ ଧରି କରି ରଖିବା ପରମେଶ୍ୱର ସିଏ ଅଟନ୍ତି। ଏଥିପାଇଁ ଆମେ ଆଜି କ'ଣ ଦେଖୁଛୁ? ଗୀତ ସଂହିତା 145ର 14ରେ ଆଜି ସଦାପ୍ରଭୁ କ'ଣ ପ୍ରତିଜ୍ଞା ଦଉଛନ୍ତି? ସଦାପ୍ରଭୁ ସମସ୍ତ ପଡ଼ିବା ଲୋକକୁ ଧରି ରଖନ୍ତି ଓ ନଇଁ ପଡ଼ିବା ଲୋକକୁ ଉଠାନ୍ତି। ସଦାପ୍ରଭୁ କ'ଣ କରନ୍ତି? ନଇଁ ପଡ଼ିବା ଲୋକକୁ ସେ କ'ଣ କରନ୍ତି? ଉଠାଇଥାନ୍ତି। ସଦାପ୍ରଭୁ ନଇଁ ପଡ଼ିବା ଲୋକକୁ ଉଠେଇଥାନ୍ତି। ଆଜି ଆପଣ ଅନେକ ବିଷୟରେ ନଇଁ ପଡ଼ିଛନ୍ତି। ଆପଣ ଠିଆ ହେଇପାରୁନାହାନ୍ତି କି? ଆପଣଙ୍କର ପରିସ୍ଥିତି ସେଇ ପ୍ରକାର ଆଜି ହେଇଯାଇଛି କି? ମୋର ପ୍ରିୟ ଭାଇ ଭଉଣୀମାନେ, ଜଗତରେ ପରିସ୍ଥିତି ଯାହା ହେଉନା କାହିଁକି, ଆପଣ ପ୍ରଭୁଙ୍କ ସହିତ ରୁହନ୍ତୁ, ପ୍ରଭୁ ଆପଣଙ୍କୁ ଧରି ରଖିବେ। ଆମେ ବାଇବେଲରେ ଜଣେ ଦେଖୁଛୁ, ଲୁକ ପୁସ୍ତକ 13 ଅଧ୍ୟାୟର ଆଉ 11 ପଦ ଠାରୁ ତଳେ ଲେଖା ହେଇଛି ଗୋଟେ ବିଷୟ। ଜଣେ ଲୋକ 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳ ଆତ୍ମା ବିଶିଷ୍ଟ ଲୋକ। ଆଉ ସେ ଲୋକ କଣ ହେଇଯାଇଛି? କୁବ୍ଜା ହେଇଯାଇଛି। ସେ ନିଜକୁ ସଳକ କରିପାରୁନାହିଁ। ଏଇ ପ୍ରକାର ପରିସ୍ଥିତିରେ ସେ ଅଛି। 18 ବର୍ଷ ସେ ସଳକ ନ ହେବା କାରଣ କଣ? ସେ ଠିଆ ନ ହେବା କାରଣ କଣ? ତାକୁ ଦୁର୍ବଳ ଆତ୍ମା କଣ କରିଛି? ଆବିଷ୍ଟ କରିଛି। ଆଜି ବି ସେଇ ପ୍ରକାର ଅନେକଙ୍କ ଜୀବନରେ ଏଇ ପ୍ରକାର ଆତ୍ମା କାର୍ଯ୍ୟ କରୁଛି। ସେମାନଙ୍କୁ ଅନେକ ପରିସ୍ଥିତିରେ କଣ କରୁଛି? ସେମାନଙ୍କୁ ଚାପି କରି ରଖିଛି, ସେମାନଙ୍କୁ ଦବେଇ କରି ରଖିଛି, ଯେ ପ୍ରକାର ସେପରି ପରିସ୍ଥିତିରୁ ସେମାନେ ନ ଉଠନ୍ତୁ। ଆମେ ଦେଖୁଛୁ, 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳ ଆତ୍ମାରେ ଆବିଷ୍ଟ ସ୍ତ୍ରୀ, ସେ ନିଜର ଶରୀରକୁ କଣ କରିପାରୁନାହିଁ? ସଳକ କରିପାରୁନାହିଁ। ତା ବିଷୟରେ ଟିକେ ଚିନ୍ତା କରନ୍ତୁ, ସେ କେତେ କଷ୍ଟ ପାଉନଥିବ, ସେ କେତେ ଯନ୍ତ୍ରଣାରେ ରହୁନଥିବ। ଠିକ ତଦ୍ରୂପ ଆଜି ଆପଣ ବାକ୍ୟ ଶୁଣୁଛନ୍ତି, ଆପଣଙ୍କର ପରିସ୍ଥିତି ବି ସେମ୍ ଏଇ ପ୍ରକାର ହେଇଛି। ଆପଣ ଆଜି କୁବ୍ଜା ନାହାନ୍ତି, କିନ୍ତୁ ଆପଣଙ୍କର ମନ କୁବ୍ଜା ହେଇଯାଇଛି। ଆପଣଙ୍କର ପରିସ୍ଥିତି ଆଜି ସେ ପ୍ରକାର ହେଇଯାଇଛି ଯେ ଆପଣ ନିଜର କୌଣସି ସ୍ୱାଧୀନତା ଆପଣଙ୍କ ଜୀବନରେ ନାହିଁ। ଆପଣ ଗୋଟେ ବନ୍ଧନରେ ଅଛନ୍ତି। କିନ୍ତୁ ଯୀଶୁ କଣ କରନ୍ତି? 38 ବର୍ଷ ହଉ, 18 ବର୍ଷ ହଉ, 12 ବର୍ଷ ହଉ, ତାଙ୍କ ପାଖରେ କିଛି ମଧ୍ୟ ଅସମ୍ଭବ ନାହିଁ। ଆପଣଙ୍କର ଯେକୌଣସି ଆଜି ସମସ୍ୟା ଦେଇ ଯାଉଛନ୍ତି ନା କାହିଁକି, ଆପଣଙ୍କୁ ଯେକୌଣସି ଶୈତାନର ବନ୍ଧନରେ ଅଛନ୍ତି ନା କାହିଁକି, ଆଜି ଆପଣଙ୍କ ହସ୍ତକୁ ସଦାପ୍ରଭୁଙ୍କୁ ଦେଇ ଦିଅନ୍ତୁ। କାରଣ ସଦାପ୍ରଭୁ ଆପଣଙ୍କର ହସ୍ତକୁ ଧରିବେ। ସେ ଆପଣଙ୍କୁ ସେ ଉଠେଇବା ପରମେଶ୍ୱର ସେ ଅଟନ୍ତି। ଯଦି ଆପଣ ଏ ପ୍ରକାର ପରିସ୍ଥିତିରେ ଅଛ କି ଭାଇ ଭଉଣୀ, ଏ ପ୍ରକାର ପରିସ୍ଥିତିରେ ଥାଇ ପ୍ରତ୍ୟେକ ଦିନ କାନ୍ଦୁଛ କି? ଏଇ ପ୍ରକାର ଗୋଟେ ଦିନ ନାହିଁ କି ଆପଣ ନ କାନ୍ଦିଲା ଦିନ ନାହିଁ। ଏଇ ପ୍ରକାର ପରିସ୍ଥିତିରେ ଆପଣ ଅଛନ୍ତି କି? ଆଜି ପ୍ରଭୁଙ୍କ ଠାରେ ଫେରି ଆସନ୍ତୁ। ଆପଣଙ୍କର ହସ୍ତକୁ ପ୍ରଭୁଙ୍କୁ ଦିଅନ୍ତୁ। ଆପଣଙ୍କର ପରିବାରକୁ ପ୍ରଭୁଙ୍କ ଠାରେ ସମର୍ପଣ କରନ୍ତୁ। ପ୍ରାର୍ଥନା କରିବା। Thank you Jesus, hallelujah ବାପା। ହୋଲି ସ୍ପିରିଟ ପିତା, ଅନେକ ଲୋକ ଆଜି ପଡ଼ି ଯାଉଛନ୍ତି ବାପା, ଅନେକ ପ୍ରକାର ପରିସ୍ଥିତିରେ ବାପା, ଅନେକ ପାପରେ ବାପା, ଅନେକ ସମସ୍ୟାରେ ପଡ଼ି ଯାଉଛନ୍ତି। କିନ୍ତୁ ତମେ ଆଜି ପ୍ରତିଜ୍ଞା ଦଉଛ ବାପା, ତମେ ସମସ୍ତ ଲୋକଙ୍କୁ ଧରି ରଖିବ ବାପା। ପଡ଼ିଯିବା ସମୟ ଠାରୁ ସେମାନଙ୍କୁ ତମେ, ଓ ବାପା, ତମେ ଧରି ରଖିବା ପରମେଶ୍ୱର ବାପା। ନଇଁ ପଡ଼ିବା ଲୋକକୁ ତମେ ଉଠେଇବା ପ୍ରଭୁ ତମେ ଅଟ ବାପା। ଏଇ ପ୍ରକାର ପରିସ୍ଥିତିରେ ଥାଇ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ତୁମର ପ୍ରିୟ ସନ୍ତାନ ସନ୍ତତି ମାନଙ୍କର ପରିସ୍ଥିତିକୁ ଆଜି ବଦଳେଇ ଦିଅ ବାପା। ପ୍ରଭୁ, ସେମାନଙ୍କର ପରିସ୍ଥିତି ବଦଳି ଯାଅ ବାପା। ଅନେକ ଲୋକଙ୍କୁ ଅନେକ ପ୍ରକାର ବନ୍ଧନ ଅଛି, ବନ୍ଧନ ଯୀଶୁଙ୍କ ନାମରେ ଛିଣ୍ଡି ଯାଉ ବାପା। ଅନେକଙ୍କୁ ରୋଗର ବନ୍ଧନ, ଅନେକ ଲୋକ ପରିବାର ଝଗଡ଼ା ହେବା ବନ୍ଧନ, ଅନେକ ଲୋକ ଋଣଗ୍ରସ୍ତରେ ଥିବା ବନ୍ଧନ, ଓ ରାଜା, ଅନେକଙ୍କ ଶରୀର ଆଜି ଦୁର୍ବଳ କରି ରଖିଥିବା ବନ୍ଧନ, ପ୍ରଭୁ ତ ଓ ଛିଣ୍ଡି ଯାଉ। ତମେ ଆଜିଠାରୁ ବିଶ୍ୱାସ କରୁଥିବା ସମସ୍ତଙ୍କୁ ତମେ ଧରି ରଖ ବାପା, ଯେ ପ୍ରକାର ତୁମ ରାଜ୍ୟ ପାଇଁ ସେମାନେ ବ୍ୟବହାର ହେଇପାରିବେ। ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରିୟ ସନ୍ତାନ ସନ୍ତତି ପ୍ରତ୍ୟେକଙ୍କୁ ତମେ ପ୍ରଚୁର ଭାବେ ଆଶୀର୍ବାଦ କର। ଆଜି ଦିନରେ ବାପା, ସେମାନଙ୍କୁ ଉଠାଅ, ତୁମେ ଉନ୍ନତି କର ବାପା, ଉଚ୍ଚ ସ୍ଥାନକୁ ତମେ ନିଅ। ତୁମେ କାର୍ଯ୍ୟ କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଆମେନ୍।